ଇଏ ହଉଛି ମାଙ୍କର ପ୍ରକୃତ ଇଏ ହଉଛି ମାଙ୍କର ପ୍ରକୃତ ପରେ ମା ଆସିଥିଲେ ଆଉ ଏଇଠି ହଉଛି ମା ଉପରେ ବସନ୍ତି ସେଇଠି ମା ବସିଛନ୍ତି ଆଉ ଏଇଠି ମା ଅଛନ୍ତି ଏଇଠି ତାଙ୍କର ମୂଳ ପିଣ୍ଡ ଏଠୁ ମା କେବେ ଯାଆନ୍ତିନି ସେଠି ମାଙ୍କର ମନ୍ଦିର ସ୍ଥାପନ କରାଯାଇଛି କିନ୍ତୁ ଏଇଠି ମା ମୂଳ ପିଣ୍ଡରେ ମା ଅଛନ୍ତି ତେଣୁ ଏଠି ସମସ୍ତେ ଆସନ୍ତି ଦେଖିବାକୁ ଆପଣମାନେ ବି ଦେଖିବେ କେତେବେଳେ ସମୟ ହେଲେ ନିଶ୍ଚିତ ଆପଣମାନେ ଆସିବେ ନିଜେ ମା ବସିଛନ୍ତି ନିଜେ ନିଜେ ପାଷାଣକିରି ବସିଛନ୍ତି ଆଇଛନ୍ତି ତେଣୁ ଏଇଠି ମା ବସିଛନ୍ତି ତେଣୁ ମା ମାନଙ୍କୁ ଦେଖନ୍ତୁ ତେଣୁ ନାମକୁ ସବୁ ମୋତେ ଜଣେଇଲେ ଏଇ ଯେଉଁ ଭାଇମାନେ ଅଛନ୍ତି ପ୍ରଭୁ ବଡ଼ବନ୍ଧିଆଣୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅନେକ ଅଭିନନ୍ଦନ ସମସ୍ତଙ୍କୁ ମା ଘଣ୍ଟ ଗୋଡ଼େଇକି ରଖନ୍ତୁ ଦେଖନ୍ତୁ ଚାରିପଟେ ଏ ପରିବେଶ ଏ ସୁନ୍ଦର ପରିବେଶରେ ମା ଏଠି ଅଛନ୍ତି ମାଙ୍କର ମକର ସଂକ୍ରାନ୍ତିରେ ସମସ୍ତେ ପୁଣି କେତେବେଳେ ମୁଁ ଯଦି ଆସେ ବୁଲିବାକୁ ନିଶ୍ଚିତ ମାଙ୍କ ବିଷୟରେ ଅନେକ କଥା ଏଠି ମୁଁ ଜଣେଇବି ଏଠି ବିରାଟ ମାଙ୍କର ରୂପ ମନ୍ଦିର ଆଉ ଯାତ୍ରା ପ୍ରବଳ ଦେଖନ୍ତୁ ଚାରିଆଡ଼େ ନଦୀ ବଢ଼ି ହେଲେ ଏପଟେ ପାଣି ବି ଆସେ ଏବଂ ଚାରିଆଡ଼େ ଜଳମଗ୍ନ ହୋଇଯାଏ ତେଣୁ ମୋର ବନ୍ଧୁମାନେ ପୁଣି କେତେବେଳେ ଆସିବା ପୁଣି ଦେଖିବା ଆପଣମାନେ ଦେଖନ୍ତୁ ସମୟ ପାଇଲେ ନିଶ୍ଚିତ ଆପଣମାନେ ଆସିବେ ଏଇଟା ହେଉଛି ଆମର 5 ଗାଁ ଠାରୁ 5-6 କିଲୋମିଟର ଭିତରକୁ ପଡ଼େ ଆଉ ଆସିବେ କେତେବେଳେ ଦେଖିବେ ନିଜ ପରିବାରମାନଙ୍କ ସହିତ ଏଠି ମାଙ୍କର ଦର୍ଶନ କରିବେ ଏତିକି ମୁଁ କହୁଛି ବନ୍ଧୁମାନେ ରହିଲି ପୁଣି ଆମର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ମୋ ବିଷୟରେ ଜଣାଇବି ଜୟ ମା ବଡ଼ବନ୍ଧିଆଣୀ ଇଏ ହେଉଛି ମା ବଡ଼ବନ୍ଧିଆଣୀ ମନ୍ଦିର ଆଉ ମନ୍ଦିରର ଭିତର ଦେଖନ୍ତୁ କେତେ ଅତୀବ ସୁନ୍ଦର ମନ୍ଦିର ଚାରିଆଡ଼େ ଆମର ଦେଖନ୍ତୁ ବିଲବାଡ଼ି ଏଇଟା ହେଉଛି ମନ୍ଦିର ମାଙ୍କର ମନ୍ଦିର ଏଠି ମନ୍ଦିର ଏଇଟା ହେଉଛି ମାଙ୍କର ମୁଖ୍ୟ ମନ୍ଦିର ଦେଖନ୍ତୁ ଆଉ ଏଇଠି ମା ବିରାଜମାନ କରିଛନ୍ତି ମାଙ୍କର ଘୋଡ଼ା ଏପଟେ ମାଙ୍କର ଘୋଡ଼ା ଏପଟେ ଦେଖନ୍ତୁ ମା ମନ୍ଦିର ମା ବଡ଼ବନ୍ଧିଆଣୀ ଅଛନ୍ତି ଏପଟେ ତାଙ୍କର ଘୋଡ଼ା ଅଛନ୍ତି ଏ ମନ୍ଦିର ବିଷୟରେ ଅନେକ ପୁରୁଣା କାହାଣୀ ଅଛି ଆମେ ଯାହା ତାଙ୍କଠାରୁ ଶୁଣିଲୁ ଯେ ମା ସେପଟୁ ଭାସି ଆସି ଅଛନ୍ତି ଏଇଠି ମାଙ୍କର କାଠ ମୂର୍ତ୍ତି ଆସିକି ଲାଗିଲା ଏବଂ ମା ସ୍ୱପ୍ନାଦେଶ ଦେଲେ ଯେ ଏଇଠି ମୁଁ ରହିବି ସେଇ ଦିନଠୁ ଏଇଠି ମନ୍ଦିର ମା ବାହାରେ ପୂଜା ପାଉଛନ୍ତି ଆଉ ଏଇଠି ତାଙ୍କର ବଡ଼ ମନ୍ଦିର ତିଆରି ହେଇଛି ଦେଖନ୍ତୁ ଚାରିଆଡ଼େ ଏଇଟା ହେଉଛି ଆମର ବିଲବାଡ଼ି ଏପଟେ ଦେଖନ୍ତୁ ପୁରା ବିଲବାଡ଼ି ଆକାଶର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦେଖିଲେ ବନ୍ଧୁମାନେ ଯାହା ଭଲ ମନ୍ଦ ଆପଣ ନିଶ୍ଚିତ ମୋତେ ଜଣାଇବେ ଭଲ ହେଉଛି କି ମନ୍ଦ ହେଉଛି ମୋର ଏଇଟା ହେଉଛି ପ୍ରଥମ ବ୍ଲଗ ତେଣୁ ମୋର ଯେତେ ଶୁଭେଚ୍ଛା ମାନେ ଭାଇ ଭଉଣୀମାନେ ଏବଂ ମୋର ୟୁଟ୍ୟୁବର ବନ୍ଧୁମାନେ ମୋତେ ନିଶ୍ଚୟ ଜଣାଇବେ ଦେଖନ୍ତୁ ଏ ମନ୍ଦିର କେତେ ଏଇ ବାଟରେ ଆମେ 5 ଗାଁରୁ ଏ ବାଟେ ଏଇ ମନ୍ଦିରକୁ ଆସିଲୁ ହଁ ମେନ୍ ରୋଡ଼ରୁ 5 କିଲୋମିଟର ବାଟ ହେବ ଆଜ୍ଞା ଏ ମନ୍ଦିର ବିଷୟରେ ଟିକେ କହିଲେ ନାଇଁ କୁହନ୍ତୁ କ'ଣ ଜାଣିଛନ୍ତି ଆମେ ଆସୁଛୁ ବୁଲିବାକୁ ଲୋକମାନେ ଦେଖିବେ ଏ ମା କେମିତି ଆସିଲେ ହଁ ମୁଁ କହିବି ଆପଣ ଟିକେ କୁହନ୍ତୁ ଆମର ଏଠି ଜାଲ ବସିଥିଲା ହଁ ବଡ଼ ପାଟିରେ କୁହନ୍ତୁ ଜାଲ ବସିଥିଲା ଜାଲରେ ଆସି ଠାକୁରାଣୀ ପଇଲେ ଗୋଟେ କାଠ ପଡ଼ିବାରେ 2-3 ଥର ଯେମିତି ଫିଙ୍ଗିଦେଲେ ସିଏ ଫେରେ ଆସି ଦ୍ୱିତୀୟରେ ପଇଲେ ସିଏ ଫେରେ କହିଲେ ରାତିରେ ସପନ ହେଲେ ସିଏ କହିଲେ ଆମେ ଏଇଠି ରହିବି ମୋତେ କାହିଁ ଫିଙ୍ଗି ଦେଉଛ ସେଇଦିନଠୁ ଆମେ ସେଇଦିନଠୁ ମା ଏଠି ଅଛନ୍ତି ରଖିଛୁ ଆଉ ଆଚ୍ଛା ମା ବହୁତ ଚାରିଆଡ଼େ ଲୋକ ଏଠିକି ଆସନ୍ତି ସବୁଆଡ଼େ ମୁଁ ଯାହା ମନସ୍କାମନା ଲୋକମାନେ କରନ୍ତି ମା ତାଙ୍କର ପୂରଣ କରନ୍ତି ହଉ ଧନ୍ୟବାଦ ଏଠି ଦେଖନ୍ତୁ ସବୁ କୁକୁଡ଼ା ମାନେ ରହୁଛନ୍ତି ମାଙ୍କ ପାଖରେ ଯେଉଁମାନେ ଆଣିକି ଦିଅନ୍ତି ମାନସିକ ରଖନ୍ତି ସେମାନେ ଆଣିକି ଛାଡ଼ି ଦିଅନ୍ତି ଆଚ୍ଛା ମନ୍ଦିରର ନନା ଅଛନ୍ତି ନା ଟିକେ ମହାପ୍ରଭୁଙ୍କ ବିଷୟରେ କହିବେ ଏଠି ମନ୍ଦିରର ନନା ଅଛନ୍ତି ସିଏ ଟିକେ ମାଙ୍କ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବେ ନନା ଟିକେ କୁହନ୍ତୁ
ଆପଣଙ୍କ ନାଁଟା କୁହନ୍ତୁ ଟିକେ ବଡ଼ ପାଟିରୁ କହିବେ। ହଁ ଆଜ୍ଞା ମା କେମିତି ଆସିଲେ ଆଉ ମାଆଙ୍କୁ ଲୋକମାନେ କେମିତି ପୂଜା କରନ୍ତି ମାଆଙ୍କର ମହିମା ଟିକେ କୁହନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ। ମୋ ନାଁ ହେଲା ସୁବାସ ବେହେରା, ଆଜ୍ଞା ମୋ ବାପା ନାଁ ହେଲା ଅଭିନୟ ବେହେରା, ଆଜ୍ଞା ତା ବାପା ନାଁ ହେଲା ହେଉଛି ଚନ୍ଦ୍ର ବେହେରା, ଆଜ୍ଞା ତା ବାପା ନାଁ ହେଲା ଗୋପୀ ବେହେରା। ଆମର ଏମିତି ଆମର ଯେଉଁ ଜେଜେବାପା ସବୁ ସେମାନେ 4 ଭାଇ, ଆଜ୍ଞା ସେମାନେ ବି ପୂଜା କରୁଥିଲେ। ଆମକୁ ଯାହା ସେମାନେ କହିଛନ୍ତି ମାଆଙ୍କ ବିଷୟରେ, ଏ ମା ଏ ସ୍ଥାନରେ ଆମେ ତ ଆଜିକାଲିର କଥା ବି ମନେ ରହୁନି, କହିପାରିବୁନି ଅନୁଭବ କଥା। ସେତେବେଳେ ଏସବୁ ଜିନିଷ ସୁବିଧା କିଛି ନଥିଲା, ଜାଗା ସୁବିଧା ନଥିଲା, କି ବାଘ ମଧ୍ୟ ବୁଲୁଥିଲେ, ରାସ୍ତା ବି ସେତେ ଭଲ ନଥିଲା, କେବଳ ବେଣା ଗଛ ଥିଲା। ହଁ ଆଉ ମାଛ କିନ୍ତୁ ପ୍ରଚୁର ହେଲେ ଅଳ୍ପ କିଛି ଲୋକ ଥିଲା ସେ ସମୟରେ। ଆଉ ମା ଯେଉଁଠି ପୂଜା ପାଉଥିଲେ ଦଶପଲ୍ଲା ଅଞ୍ଚଳ, ବଡ଼ କିମ୍ବଦନ୍ତୀ ବିଷୟରେ କହିବା ବି ମୁସ୍କିଲ, କେଉଁଟା ସତ କେଉଁଟା ମିଛ ତାହା ବି ଜାଣିବା ମୁସ୍କିଲ। କିନ୍ତୁ ମା ସିଆଡ଼ୁ ଆସିଛନ୍ତି, ଏଇଟା ସତ। ଲୋକ ବି ଯାଇଥିଲେ ବୁଲିକି ଆସିଛନ୍ତି ଦଶପଲ୍ଲାରୁ। ସେଠି ଯେଉଁ ରାଜା ଦଶପଲ୍ଲା ରାଜା ପୂଜା କରୁଥିଲେ, ସେ ଧନ ସମ୍ପତ୍ତି ତାଙ୍କର ପ୍ରବଳ ବଢ଼ିବାରୁ ତାଙ୍କର ସେବକକୁ କୌଣସି ଧନ ଦେଲେନି, ମତ ଗର୍ବ ହେଇକରି। ତେଣୁ ଦେବୀ ସିଏ ହେଲେ କାଳୀ ଦେବୀ, ଯିଏ ପୂଜା ପାଉଛନ୍ତି ଯିଏ କାଳୀ। କାଳିମା ହଁ କହିଲେ ରାଜା ମୋର ପୂଜାପୂଜି କଲୁନି, ତୋ ଧନ ସମ୍ପତ୍ତି ରାଜ୍ୟକୁ ତୁ ମୁଁ ଅନେଇଛି, ଓ ପୂଜା କଲୁନି, ତୋର ବଂଶକୁ ବୁଡ଼େଇକି ତୋତେ ଛାରଖାର କରିବି, ଚାଲିଲି ଜାଗାରୁ ରହିବି। ଏତିକି କହି ଆସିଲେ। ମାଆଙ୍କ ସାଙ୍ଗରେ ଚଣ୍ଡୀ ଚାମୁଣ୍ଡା ସିଏ ବି ଆସିଥିଲେ। ମାଆଠୁ ମହାନଦୀ ଜଳ ସ୍ରୋତରେ ଭାସି ଆସିଲେ। ଆମର ଏଠି ଯେଉଁ ବଡ଼ବନ୍ଧ ଗ୍ରାମ, ବଡ଼ବନ୍ଧ ସ୍ଥାନ ଏଇଟା, ଏ ବଡ଼ବନ୍ଧରେ ଖାଲି ଥାଏ। ବଡ଼ବନ୍ଧରେ ଆମ ଲୋକ ମାଛ ମାରୁଥାନ୍ତି। ମାଛ ମାରିଲା ଭିତରେ ଆସି ମାଆଠୁ ଜାଲରେ ଲାଗିଲେ, ମାନେ ସୁଅ ତଳକୁ ହେଉଛି, ସେ ଉପରୁ ଉଠିଲେ ସୁଅରେ, ଉଜାଣି ସୁଅରେ ଉଠିକି ଜାଲରେ ଲାଗନ୍ତି। ଆମ ଲୋକମାନେ ଯେଉଁ ମାଛ ମାରିବାକୁ ଯାଆନ୍ତି, କ'ଣ ଲାଗିଛି ବୋଲି ଗୋଟେ ଅପୂର୍ବ ପ୍ରତିମା, ତାକୁ ଧରିକିରି ପୁଣି ତଳକୁ ପକାଇ ଦିଅନ୍ତି। ସେ ପୁଣି ସୁଅରେ ଉଠି ଆସି ଲାଗନ୍ତି। ଇଏ କିଏ ଜାଣିବେ, ସେ ତ ସରଳ ବିଶ୍ୱାସୀ ଲୋକ, ମା ମୁଣ୍ଡରେ ପଶିବନି, ଦେବତାଙ୍କ ମାୟା କିଏ ଜାଣିବ। ଏମିତି ବାରମ୍ବାର ହେଲା ପରେ ବୁଢ଼ା ଯିଏ ଆମ ଭିତରେ ଯିଏ ଦଇ ଭୂଇଁଆ ଥିଲା, ଜଣେ ବୁଢ଼ା ବହୁତ ଇଏ ଯିଏକି ସ୍ଥାପନ କରିଛନ୍ତି। ସେ ରାତିରେ ସ୍ୱପ୍ନ ହେଲା, ଘରେ ବୁଢ଼ା ଏଠି କେତେ ବର୍ଷ ହେଲା ମନ୍ଦିର ହେଲାଣି? ମା କେତେ ବର୍ଷ ହେଲା ଆସିଲାଣି? ମା କେତେ ବର୍ଷ ହେଲା ମୁଁ କହିପାରିବି। ଆଚ୍ଛା ବହୁତ ପୁରୁଣା। ବହୁତ ପୁରୁଣା, ରାଜା ରାଜୁଟା ଅମଳ, ରାଜା ରାଜୁଙ୍କ ଅମଳରୁ ଅଛନ୍ତି ଆଉ। ଅଛି କେଉଁ ସମୟରେ କ'ଣ ହେଲାଣି ବୋଲି। ଆପଣ ବି ଜନ୍ମ ହେଇନଥିଲେ? ନା, ମୋ ବାପା ତ ଦେଖିନାହାନ୍ତି, ମୋ ବୁଢ଼ା ବା ଦେଖିଲେ। ଆଚ୍ଛା। କେତେ ପୁରୁଷ ହେଇଗଲାଣି ଆଉ। ତାପରେ ଏଠୁ କ'ଣ କଲେ ନା, ଯେଉଁ ସେ ସମୟରେ କ'ଣ କଥାଟା ଭୁଲିଗଲି, ସ୍ୱପ୍ନରେ ରାତିରେ ବୁଢ଼ା ଶୋଇଛି, ବୁଢ଼ା ଭୟରେ ଥରିଲା, କହିଲା ତୋ ପାହାକୁ ମୁଁ ଆଇଛି, ଆଉ ତୁ ସକାଳୁ ଉଠୁ, ମୋତେ ଲାଗିଛି, ତୁ ଆଣି ମୋତେ ସ୍ଥାପନ କର, ପୂଜାପୂଜି କର, ଭୟ କର। ବୁଢ଼ା ଏଠୁ କ'ଣ କଲା, ରାତି ପାଳିନ୍ଦ ଆସିଲା, ଦେଖିଲା ସେଠି ଲାଗିଛି, ସେ ମୂର୍ତ୍ତିଟା ଦେଖିକି ପାଣି ପ୍ରାୟ ସିନ୍ଦୁର ଧୋଇଥାଏ, ତାକୁ ଆଣିକି ବସେଇଲା। ଏଠି କାଦୁଅ ପାଦୁଅ ଯେତେବେଳେ ଯାହା ହେଇଥାଏ ଦୃଶ୍ୟ ସେ ଜାଣିଥିବେ, ଆମେ ଆଉ କହିପାରିବୁନି। ଆଜିକାଲି ପିଲା ଇଏ ସିମେଣ୍ଟ ହେଇଗଲାଣି, ସେତେବେଳେ ସେ କାଦୁଅ ପଙ୍କ ବହୁତ ଥିଲା। ସେଇଠି ସ୍ଥାପନ କଲା, ପୂଜା କଲା। ତାପରେ ବିଭିନ୍ନ ପ୍ରକାର ଅଲୌକିକ କାର୍ଯ୍ୟ ମାଆଙ୍କର ହେଲା। ସେଠି ଆମର ତିଗିରା ରାଜା ଯେତେବେଳେ ଆସିଲେ, ଏ ଜାଗାରେ କ୍ରସ୍ କଲେ, ସେ ହାତୀ ଆଉ ଗଲାନି। ଲୋକ ହାତୀ ବି ଅଟକି ଗଲା। ହାତୀ ଅଟକି ଗଲା। ସିଏ ହାତୀ ମୁଣ୍ଡ ହେଲା, ମାଉତ କଲା ଆଜ୍ଞା ଟିକେ ଓହ୍ଲେଇ ପଡ଼ନ୍ତୁ, ବଇଛନ୍ତି ଠାକୁରାଣୀ ପ୍ରତିଜ୍ଞା ଦିଅ, ଭାରି ଡାକ ଦିଅ, ତମେ ଓହ୍ଲା ନହେଲେ ହାତୀ ଯିବନି। ନା ଯେତେ ମାଉତ କେଚିଲା, ହାତୀ ଜମା ମୁଣ୍ଡ ହଲେଲା, ଜମା ତ ଗଲାନି। ରାଜା ଏଠୁ ବାଧ୍ୟରେ ଆସିଲେ, ରାଜା ହାତୀରୁ ମନକୁ ଚାଲିକି ରାଜା ଓହ୍ଲେଇଲେ। ତାପରେ ଆମମାନଙ୍କ ନାଁରେ ବି କିଛି ଜମି ବି ରାଜା କରିଦେଇଛନ୍ତି, ପାଖରେ ଜମି ଅଛି। ସେଦିନଠୁ ମନ୍ଦିର। ତାପରେ ବିଭିନ୍ନ ପ୍ରକାର, ଏତିକି ନୁହେଁ, ବିଭିନ୍ନ ପ୍ରକାର ଅଦ୍ଭୁତ କାମ, କାହାର ବାହାଘର ହେଲା, କିଏ ରୋଗ ବ୍ୟାଧିରେ ପଡ଼ିଲା, ବିପଦ ହେଲା, କିଏ ଚାକିରି ହେଉ, ବିଭିନ୍ନ ପ୍ରକାର ମାନସିକ, ଯାହାର ଯାହା ଗୋଟେ ମାନସିକ କରୁଛନ୍ତି ତାର ପୂରଣ ଫଳ ହେଉଛି ଆଉ। ମା ମନସ୍କାମନା ପୂରଣ କରୁଛନ୍ତି। ହଁ, ପୂରଣ କରୁଛନ୍ତି। ମାଆଙ୍କର ବର୍ଷକୁ କେବେ ହୁଏ ଯାତ୍ରା? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମାଆଙ୍କର ଯାତ୍ରା ହୁଏ।
ହଉ ଏମିତି ଆସନ୍ତୁ ଲୋକମାନେ ଦେଖନ୍ତୁ ଏଇ ୟୁଟ୍ୟୁବରେ ମୁଁ ବି ମୋର ଭାଇ ଭଉଣୀ ବନ୍ଧୁମାନଙ୍କୁ ଜଣେଇବି ଭାଇନାଙ୍କର କଥା କହିଲେ ମାଆଙ୍କର କଥା କହିଲେ ତେଣୁ ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ହେଉ ଗାଁର ଉନ୍ନତ ହେଉ ଲୋକମାନଙ୍କ ଉନ୍ନତ ହେଉ ଓଡ଼ିଶା ତଥା ଭାରତର ଉନ୍ନତ ହେଉ ଜୟ ଜଗନ୍ନାଥ ଜୟ ମା ଆମର ବଡ଼ ମା ଆଚ୍ଛା ଆଜ୍ଞା ଆହୁରି ଅଛି ଆଜ୍ଞା ଅଲଗା ଆମ ଅନୁଭବ ଜିନିଷର ପ୍ରାୟ ଅଛି ଆଜ୍ଞା ମୁଁ ବି ଆଖିରେ ଦେଖିଛି ଆମେ ସବୁ ଆଖିରେ ଜିନିଷ ଦେଖିଛୁ ଆମେ ଥରେ ମାଛ ମାରୁଥାଉ ମାଛ ଆମେ ଲୋକ ସବୁ ଥାଆନ୍ତି ଗୋଟେ ସ୍ପଟ୍ ଜିନିଷ ଆମର ଗୋଟେ ବଡ଼ ଡେକ୍ଚିଟା ଭାସିଗଲା କ'ଣ କରିବେ ତରକାରୀ କେତେ ରାନ୍ଧିବେ ବୋଲି ଆମ ସବୁ ଉପାସ ମାଆଙ୍କ ପାଖରେ ସାଙ୍ଗେ ସାଙ୍ଗେ ମାଆଙ୍କୁ ଡାକିଲେ ଆଉ ଅନେଇଲା ବେଳକୁ ସେ ଯେଉଁ ପାଣି ଉପରେ ଉଠିକି ଯାଉଛି ଡେକ୍ଚିଟା ଆଚ୍ଛା ଉପରକୁ ଯାଉଛି ଉଠିକି ପୁଣି ଡେଇଁ ପଡ଼ିଲା ଧରି ପକେଇବୁ ଆଉ ହେଇପାରିଲାନି ପୁଣି ପଳେଇଲା ଏଠୁ ମାନେ ନିରାବରେ ଯେବେ ଶୋଇପଡ଼େ ଡେକ୍ଚି ଆସି ପୁଣି ମନକୁ ଲାଗିଲା ତାକୁ କିଏ ଧରିବ ସେ ତ ନିଜେ ନେଇକିରି ମା ନିଜେ ନେଇକି ଯାଉଛନ୍ତି ଆଉ ମାଆଙ୍କର ମହିମା ବହୁତ ଯେଉଁଟା ଆଖିରେ ଦେଖିଛୁ ତା ପୁରା ବିଶ୍ୱାସ ତାଙ୍କ ବଳରେ ଏଠି ଆମେ ଜାଲ ବସାଉଛୁ ଯଦି ମାନେ ତାଙ୍କ ପୂଜାପୂଜି ନକରି ଜାଲଟା ବସେଇବୁ ଜାଲ ଫାଲ ତ ଛିଡ଼ିଛି ମାଆଙ୍କର ମହିମା ପର୍ଯ୍ୟନ୍ତ ଏ ଜାଗାରେ ଏ ସ୍ଥାନରେ ଆମେ ଅନ୍ଧାର ରାତିରେ ଜାଲ ନେଇକି ପାଟ ଭିତରୁ ଆମ ଲୋକ ଯାଉଛନ୍ତି ମାଛ ମାରିବାକୁ ନିଜେ ଯାଉଛୁ ହତିଆର ବସାଉଛୁ ଦନ୍ତାଘାତ ଏପର୍ଯ୍ୟନ୍ତ କାହାକୁ ଜାଗାରେ ହେଇନି ତାଙ୍କ ନାଁରେ ପାଟ ଭିତରେ ଆଚ୍ଛା ଏତେ ସାପ ଥିବେ ତା ନାଁରେ ଆମେ ଗାମୁଛା ପକେଇ ଶୋଇପଡ଼ିବୁ ତଳେ ସାପ ଥିଲେ ସେଟା କରେ ଉପରେ ଚଢ଼ି ପଳେଇବ କାହାକୁ ଆଜି ପର୍ଯ୍ୟନ୍ତ ଜଣକୁ ପଚାର ଜଣକୁ ସାପ କାମୁଡ଼ି ନାହିଁ ତାଙ୍କ ଏରିଆରେ ମା ବଡ଼ ଅନ୍ୟାନ୍ୟ ଏରିଆରେ ଏଠି ଯେତେବେଳେ ବ୍ରିଜ୍ କାମ ହେଲା କଣ୍ଟାଟା କାମ ହେଲା ସେ ଭିତରେ ଆମେ ଗାମୁଛା ପକେଇ ଶୋଇପଡ଼ନ୍ତି କିନ୍ତୁ ଘର ଯେତେବେଳେ ଭଙ୍ଗା ହେଲା 3-4 ଗାଣ୍ଡୁଆ ଖାଲି ବିଷାକ୍ତ ସାପ କଣା ଚିତି ବୋଡ଼ା କାହାକୁ ମାଆଙ୍କ ବଳରେ କାହାକୁ ଜଣକୁ କାମୁଡ଼ିବନି ତେଣୁ ମାଆଙ୍କର ପ୍ରଭାବ ଅଛି ତେଣୁ କୌଣସି ସାପ କେବେ ଆକ୍ରମଣ କରନ୍ତି ସେ ସାପ ଥାଉ ତମ ଶୋଇପଡ଼ୁନ ଗାମୁଛା ପାରିକି କିଛି କରିପାରିବେ ନା ସେ ତା ବାଟରେ ପଳେଇବ ଆମ ଅନୁମାନ ଦେଖୁଛୁ ହଉ ଭାଇନା ଆମକୁ ବହୁତ ମାଆଙ୍କ ବିଷୟରେ କହିଲେ ସବୁ ୟୁଟ୍ୟୁବ ମାଧ୍ୟମରେ ସମୟ ହେଲେ ପୁଣି ଆହୁରି କହିବା ପୁଣି ଆସିବି ନିଶ୍ଚିତ କହିବି ମୁଁ ପଚାରିବି ଏଇଟା ଆପଣମାନେ ଦେଖନ୍ତୁ ମୋର ବନ୍ଧୁମାନେ ଆଉ ମା ଭକ୍ତମାନେ ତେଣୁ ମାଆଙ୍କ ବିଷୟରେ ସମସ୍ତେ ଜାଣନ୍ତୁ ମାଆଙ୍କ ପାଖକୁ ଆସନ୍ତୁ ଦେଖନ୍ତୁ ଏତିକି ନନାଙ୍କ ମଧ୍ୟରେ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଚାଲନ୍ତୁ ଆମେ ଦେଖିବା ମାଆଙ୍କୁ ଶିବଲିଙ୍ଗ ଭଳିଆ ଅଛି ଆପଣ ଦେଖେଇଦେବ